କଟକ ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି ରାଜନୀତି ଚର୍ଚ୍ଚା। ତେବେ ଚଳିତ ନିର୍ବାଚନରେ କିଭଳି ପ୍ରାର୍ଥୀ ଚାହାନ୍ତି ଭୋଟର, ଅଧିକ ଆଲୋଚନା କରିଛନ୍ତି ମହାଙ୍ଗା ପ୍ରତିନିଧି ଅର୍ଜୁନ ସାହୁ। ଦିନକ ପରେ ମହାଙ୍ଗାରେ ନିର୍ବାଚନ ତାତି ଦେଖାଯିବ, କିଭଳି ରହିବି ଏହି ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ମତ ଦେବେ ଏବଂ କିଭଳି ରହିବ ତାଙ୍କର ମତଦାନ, ସେ ନେଇକି ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ମହାଙ୍ଗା ଅଞ୍ଚଳରେ। ଆମେ ଆଶା ରଖିଛୁ ମହାଙ୍ଗାର ବିକାଶ ପାଇଁ, ଯିଏ ସାରଥୀ ହୋଇଛନ୍ତି ମହାଙ୍ଗାର ବିଧାୟକ ଓଡ଼ିଶାର ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଆମେ ଶପଥ ନେଇଛୁ। ମହାଙ୍ଗାର ବିଧାୟକ ଯଥେଷ୍ଟ ବହୁ ଅଧିକ ଭୋଟରେ ଆମେ ଆରଥରକ 37,000 କେତେ ଜିତିଲୁ, ଏ ବର୍ଷ ଯଦି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଏ ମହାଙ୍ଗା ବୁଦ୍ଧିଜୀବୀ ପଞ୍ଚାୟତ କହିଲେ ଅତ୍ୟୁକ୍ତ ହେବ ନାହିଁ। ମହାଙ୍ଗା ଠିକ ଭୋଟର ଭାଇମାନେ ଚିନ୍ତା କରିସାରିଲେଣି କାହାକୁ ଭୋଟ ଦେବେ, ମନସ୍ଥ କରିସାରିଲେଣି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ମହାଙ୍ଗା ନିର୍ବାଚନ ମଣ୍ଡଳୀରେ। ମହାଙ୍ଗା ପଞ୍ଚାୟତ କ'ଣ, ମହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଯେତେ ବିଜେଡି କର୍ମୀ ଅଛନ୍ତି, ପ୍ରତାପ ଜେନା 50,000-70,000 ଭୋଟରେ ନିଶ୍ଚିତ ଜିତିବେ ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି 20,000 ଭୋଟ ପାଇବା ବହୁତ ସଙ୍ଗୀନ ହେବ ଏଥରକ। ମହାଙ୍ଗାର ଯେଉଁ ବିକାଶ ହେଇଛି, ଆମେ ଚାହୁଁଛୁ ଆହୁରି ଅଧିକ ବିକାଶ ହେବା ପାଇଁ। ଯୁବ ବିଜେଡ଼ିରୁ ସମସ୍ତେ ଭାଇମାନେ ଆଶା ରଖିଛନ୍ତି, ପ୍ରତାପ ବାବୁ ଆସିଲେ ଆମର ଯେତିକି ବିକାଶ ହେଇଛି ଆହୁରି ଅଧିକରୁ ଅଧିକ ବିକାଶ ଆମେ ଚାହୁଁଛୁ। ଆଜ୍ଞା, ଆଜି ମାନେ ଯେଉଁ ପ୍ରତାପ ଜେନାଙ୍କର ଆଜି ଯେଉଁ ଆମର ରାଲି ବାହାରିଛି, ବହୁ ସଂଖ୍ୟାରେ 40,000 ଭୋଟରେ ପ୍ରତାପ ଜେନା ଜିତିବେ। ବିଜେଡ଼ିର ଯିଏ ବିଧାୟକ ପାର୍ଥୀ ଅଛନ୍ତି ପ୍ରତାପ ଜେନାଙ୍କୁ ଅଧିକରୁ ଅଧିକ ଭୋଟ ଦେଇକି ବିପୁଳ ସଂଖ୍ୟାରେ ବିଜୟ କରିବ। ଅନ୍ୟପକ୍ଷରେ ଯିଏ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଅଛନ୍ତି ଅନୁଭବ ମହାନ୍ତି ବିଜେଡ଼ିର ସାଂସଦ, ତାଙ୍କୁ ମଧ୍ୟ ଏହି ମହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଅଧିକ ଭୋଟ ଦିଆହେବ। କଟକ ଜିଲ୍ଲା ମହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।